ପ୍ରିୟ ବନ୍ଧୁ ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା ସଂସାରରେ ଯେତେ ବିଦ୍ୟା ଅଧ୍ୟୟନ କଲେ ବି ଶାସ୍ତ୍ର ଅନୁସାରେ ସେ ଗୋଟିଏ ମୂର୍ଖ କାହିଁକି ଏହା ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍କୁ ଟଚ୍ କରନ୍ତୁ ଯାହାଫଳରେ ଆମ୍ଭର ଆଗାମୀ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ହିଁ ପହଞ୍ଚିଯିବ ତେବେ ଏବେ ଆସନ୍ତୁ ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଗେଇ ଯିବା ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା ସଂସାରରେ ଯେତେ ବିଦ୍ୟା ଅଧ୍ୟୟନ କଲେ ବି ଶାସ୍ତ୍ର ଅନୁସାରେ ସେ ଗୋଟିଏ ମୂର୍ଖ କାହିଁକି ହଁ ଆଜ୍ଞା ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଶ୍ରୀମଦ୍ ଭାଗବଦ୍ ଗୀତାର ନବମ ଅଧ୍ୟାୟର ଦ୍ୱିତୀୟ ଶ୍ଳୋକରେ ସ୍ୱୟଂ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ଅତି ସୁନ୍ଦର ଭାବରେ ଗାଣ୍ଡିବଧାରୀ ଅର୍ଜୁନଙ୍କୁ ବୁଝାଇ ଦେଇଛନ୍ତି ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ କହନ୍ତି ରାଜବିଦ୍ୟାଜୁହ୍ୟମ୍ ପବିତ୍ର ମିଦମୁତ୍ତମମ୍ ପ୍ରତ୍ୟକ୍ଷ ଭଗମମ୍ ଧର୍ମ୍ୟମ୍ ସୁଖମ କର୍ତ୍ତମବ୍ୟମ୍ ଅର୍ଥାତ୍ ହେ ଗାଣ୍ଡିବଧାରୀ ଅର୍ଜୁନ ଏହି ସଂସାରରେ ଯେତେ ବିଦ୍ୟା ଅଛି କେହି ମଧ୍ୟ ଅଜ୍ଞାନ ନାସିପାରନ୍ତି ନାହିଁ କେବଳ ଆତ୍ମଜ୍ଞାନ ବା ଆଧ୍ୟାତ୍ମିକ ଜ୍ଞାନ ହିଁ ସବୁ ଧର୍ମର ମୂଳ ଓ ଫଳପ୍ରଦ ଆତ୍ମଜ୍ଞାନ ବିନା ସଂସାରରେ ଯେତେ ଅଧ୍ୟୟନ କରିଥିଲେ ବି ତାକୁ ଅଜ୍ଞାନ ବା ମୂର୍ଖ କହିବା ଯଥାର୍ଥ ଅଟେ ହେ ପ୍ରିୟ ବନ୍ଧୁ ଏଠାରେ ଆଉ ଟିକିଏ ଭଲ ଭାବରେ ବୁଝିବାକୁ ଗଲେ ମଣିଷଠାରେ ଯେପର୍ଯ୍ୟନ୍ତ କ୍ରୋଧ ଲୋଭ ମୋହ କୁଟ କପଟ ଆଦି ଖରାପ ଗୁଣ ସବୁ ରହିଥିବ ସେ ପର୍ଯ୍ୟନ୍ତ ସେହି ମଣିଷ ଶାସ୍ତ୍ର ଅନୁସାରେ ଅଜ୍ଞାନୀ ବା ମୂର୍ଖ ଅଟେ ମଣିଷଟି ଗୋଟିଏ ପ୍ରଫେସର ହୁଅନ୍ତୁ ଅଥବା ଅଧ୍ୟାପକ ଗୋଟିଏ କଲେକ୍ଟର ହୁଅନ୍ତୁ ଅଥବା ଏକ ବିଚାରପତି ଅଥବା ପୃଥିବୀର ସମସ୍ତ ବିଦ୍ୟା ଅଧ୍ୟୟନ କରିଥାନ୍ତୁ ନା କାହିଁକି ତାକୁ ଏକ ଅଜ୍ଞାନୀ ବା ମୂର୍ଖ କହିବା ଯଥାର୍ଥ ଅଟେ କେବଳ ଆତ୍ମଜ୍ଞାନ ବା ଆଧ୍ୟାତ୍ମିକ ଜ୍ଞାନ ହିଁ ଏପରି ଜ୍ଞାନ ଯେଉଁ ଜ୍ଞାନ ବଳରେ ଅତି ସହଜରେ ରାଗ କ୍ରୋଧ ଲୋଭ ମୋହ ଆଦି ଖରାପ ଗୁଣଗୁଡ଼ିକୁ ତ୍ୟାଗ କରିପାରେ ଓ ନିଜକୁ ଏକ ମହାଜ୍ଞାନୀର ପରିଚୟ ଦେଇପାରେ ପୁଣି ଚାଣକ୍ୟ ନୀତି କହେ ପଣ୍ଡିତ ଜୋ ଗୁଣାସର୍ବେ ମୂର୍ଖ ଦୋଷ ହିକେବଲମ୍ ଅର୍ଥାତ୍ ଉତ୍ତମ କାର୍ଯ୍ୟ କେବଳ ଜ୍ଞାନୀ ଓ ପଣ୍ଡିତମାନେ ହିଁ କରନ୍ତି ଏବଂ ପ୍ରତ୍ୟେକ ଦୋଷଯୁକ୍ତ କାର୍ଯ୍ୟ କେବଳ ଅଜ୍ଞାନୀ ବା ମୂର୍ଖମାନେ ହିଁ କରନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣରେ ଷଷ୍ଠ ସ୍କନ୍ଧ ପ୍ରଥମ ଅଧ୍ୟାୟ ଅଠର ନମ୍ବର ଶ୍ଳୋକରେ ମହର୍ଷି ବେଦବ୍ୟାସ କହନ୍ତି ପ୍ରାୟଶ୍ଚିତା ଚିର୍ଣ୍ଣାନୀ ନାରାୟଣ ପରାମୁଖମ ନ ନିଷ୍ପୁନତି ରାଜେନ୍ଦ୍ର ସୁରାକୁମ୍ଭ ମିବାପଗା ଅର୍ଥାତ୍ ମଦ୍ୟପୂର୍ଣ୍ଣ ପାତ୍ର ତଥା ଦୁର୍ଗନ୍ଧ ଦ୍ରବ୍ୟରେ ପୂର୍ଣ୍ଣ ଥିବା ପାତ୍ରକୁ ଯେପରି ଅନେକ ନଦୀ ଗଙ୍ଗା ଆଦିରେ ବର୍ଷ ବର୍ଷ ଧରି ବୁଡ଼ାଇ ରଖିଲେ ମଧ୍ୟ ସେହି ନଦୀମାନେ ତାକୁ ପବିତ୍ର କରିପାରନ୍ତି ନାହିଁ ଠିକ୍ ସେହିପରି ଯେପର୍ଯ୍ୟନ୍ତ ନାରାୟଣ ବିମୁଖ ହୋଇ ମଣିଷଠାରେ ରାଗ କ୍ରୋଧ ଲୋଭ ମୋହ ଆଦି ବସା ବାନ୍ଧି ରହିଥିବ ସେପର୍ଯ୍ୟନ୍ତ ବାରମ୍ବାର କରାଯାଉଥିବା ବଡ଼ ବଡ଼ ଆଧ୍ୟାତ୍ମିକ ଅନୁଷ୍ଠାନ ତଥା ପୂଜା ଅର୍ଚ୍ଚନା ତପସ୍ୟା ଉପାସ ଧ୍ୟାନ ପାଠ ତୀର୍ଥ ବ୍ରତ ଆଦି ସବୁ କିଛି ସମ୍ପୂର୍ଣ୍ଣ ବ୍ୟର୍ଥ କହିଲେ ଭୁଲ ହେବ ନାହିଁ ପ୍ରିୟ ବନ୍ଧୁ ପୁଣି ଦେଖାହେବ ଆଉ ଏକ ନୂଆ ଗୁରୁତ୍ୱପୂର୍ଣ୍ଣ ଏପିସୋଡ଼ରେ ନମସ୍କାର